ନମସ୍କାର, ଆଜି ମୁଁ ଆପଣମାନଙ୍କ ସହିତ ଖାସ୍ତା ଦିଆ ପରଟା ବା ଡାଲ ଫ୍ରାଏ, ଯେଉଁଟାକୁ ଆମେ ଡାଲ ତଡ଼କା ବୋଲି ଜାଣିଛେ, ଏହାକୁ ଲଙ୍ଗର ଡାଲ ବି କହନ୍ତି। ଲଙ୍ଗର ଡାଲ କହିଲେ ଯେଉଁଟା ଗୁରୁଦ୍ୱାରରେ ପ୍ରସାଦ ଭାବେ ବନିଥାଏ। ଏହାର ସେମିତି କିଛି ପରଫେକ୍ଟ ପ୍ରୋସେସ୍ ନାହିଁ ଯେ କେଉଁଟା ପରେ କେଉଁଟା ପକାଇବେ, କିନ୍ତୁ ସେମାନେ ଯେଉଁ ବନାନ୍ତି ସେବା ମନୋଭାବରେ ଏବଂ ବହୁତ ଭଲ ପାଇବା ସହିତ ବନେଇଥାନ୍ତି, ସେଥିଲାଗି ତା'ର ଟେଷ୍ଟ ବି ବହୁତ ଭଲ ହେଇଥାଏ। ଆପଣ ଯେକୌଣସି ଖାଦ୍ୟ ବି ବନାଉଛନ୍ତି, ଖୁସି ମନରେ ବନାନ୍ତୁ, ଏହା ନିଶ୍ଚିନ୍ତ ଭାବରେ ସ୍ୱାଦିଷ୍ଟ ବନିବ। ଚାଲନ୍ତୁ ଏବେ ଆରମ୍ଭ କରିବା। ଏଠାରେ ମୁଁ ଗୋଟେ କପ୍ ବିରି ଡାଲି ନେଇଛି। ଏହାପରେ ସେଇ କପ୍ରେ ମୁଁ ଅଧା ବୁଟ ଡାଲି ନେଇଛି। ଆପଣ ଯେତିକି ବିରି ଡାଲି ନେଇଥିବେ, ତାହାର ଅଧା ବୁଟ ଡାଲି ନେବେ। ଏବେ ସେଥିରେ ପାଣି ଦେଇ 6ରୁ 7 ଘଣ୍ଟା ବତୁରିବା ପାଇଁ ରଖିଦେବେ। 6ରୁ 7 ଘଣ୍ଟା ପରେ ଏବେ ଦେଖନ୍ତୁ, ଆମ ଡାଲି ଭଲ ଭାବରେ ବତୁରି ଯାଇଛି। ଏବେ ମୁଁ କୁକର୍ରେ ସେ ଡାଲିକୁ ନେଇଛି। ଏହାପରେ ସେଥିରେ ମୁଁ ଗୋଟେ କପ୍ ବିରି ଡାଲି ନେଇଥିଲି, ସେଥିଲାଗି ମୁଁ 3 କପ୍ ପାଣି ନେଇଛି। ସେଥିରେ ମୁଁ କିଛି ଅଦାକୁ କାଟିକି ନେଇଛି, କିଛି କଞ୍ଚା ଲଙ୍କା ଏବଂ ରସୁଣକୁ କାଟିକି ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ପକାଇଛି। ମିଡ଼ିୟମ୍ ଫ୍ଲେମ୍ରେ 4ଟା ସିଟି ଦେଇଦେବେ। ଏବେ ଚାଲନ୍ତୁ ପରଟା ପାଇଁ ଅଟା ପ୍ରସ୍ତୁତ କରିବା। ଏଠାରେ ମୁଁ 2 ବଡ଼ କପ୍ ଅଟା ନେଇଛି। ସେଥିରେ 2 ଚାମଚ ତେଲ ଆଡ଼୍ କରିଛି। ଏହାପରେ ସେଥିରେ ଗୋଟେ ଚାମଚ ଚିନି ଏବଂ ଅଳ୍ପ ଲୁଣ ପକାଇଛି। ଏହାକୁ ଭଲ ଭାବରେ ଗୋଳେଇ ଦେବେ। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଭଲ ଭାବରେ ଚକଟି ଦେବେ। ଏହିପରି ଭାବେ ମୁଁ ଅଟାକୁ ଚକଟି ଦେଇଛି। ଏହାପରେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ରଖିଦେବେ। ଏବେ ଡାଲି ଆମର ଭଲ ଭାବରେ ସିଝିଗଲାଣି। ଏଠାରେ ମୁଁ ଗୋଟେ ବଡ଼ ପିଆଜକୁ ଏହିପରି ଭାବେ ଛୋଟ ଛୋଟ କରି କାଟିକି ନେଇଛି, ଗୋଟେ ଟମାଟୋକୁ କାଟିକି ନେଇଛି ଏବଂ କିଛି ଅଦା ରସୁଣକୁ ଛେଚିକି ନେଇଛି। ଏବେ କଡ଼େଇରେ ତେଲ ଗରମ କରି ସେଥିରେ ମୁଁ ଗୋଟେ ଚାମଚ ଜିରା, ଗୋଟେ ତେଜପତ୍ରକୁ ପକାଇଛି। ଏହାପରେ ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ପକାଇଛି। ପିଆଜକୁ ଭଲ ଭାବରେ ଭାଜିବେ। ପିଆଜ କିଛି ସମୟ ଭାଜିଗଲା ପରେ ସେଥିରେ ମୁଁ ଛେଚିକି ରଖିଥିବା ଅଦା ରସୁଣକୁ ପକାଇଛି। ଏହା ହେଇଗଲା ପରେ ସେଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ପକାଇଛି। ଏବେ ମୁଁ ସେଥିରେ ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଏବଂ ଅଳ୍ପ ଲୁଣ ପକାଇଛି। ଡାଲି ସିଝିଲା ବେଳେ ବି ଲୁଣ ପକାଇଥିଲେ, ସେଥିଲାଗି ଦେଖିକି ଲୁଣ ପକାଇବେ। ଏହାପରେ ଏହାକୁ ଭଲ ଭାବରେ କଷିବେ। ଏବେ ମୁଁ ସେଥିରେ ଗୋଟେ ଚାମଚ ଗରମ ମସଲାକୁ ପକାଇଛି। ଏବେ ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲାଣି। ସେଥିରେ ମୁଁ ସିଝେଇ ରଖିଥିବା ଡାଲିକୁ ପକାଇଛି। ଯଦି ଆପଣଙ୍କ ଡାଲି ବହଳିଆ ଥାଏ, ଆପଣ ଏକ୍ସଟ୍ରା ପାଣି ଆଡ଼୍ କରିପାରିବେ, କିନ୍ତୁ ଗରମ ପାଣି ଆଡ଼୍ କରିବେ। ଏହାପରେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 10-15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ରଖିଦେବେ। ଏବେ ଚାଲନ୍ତୁ ପରଟା ପ୍ରସ୍ତୁତ କରିବା। ମୁଁ ଏହିପରି ଭାବେ ଅଟାକୁ ଗୁଳା କରି ନେଇଛି। ରୁଟି ଠାରୁ ଏହା ଟିକେ ବଡ଼ ଗୁଳା ବନେଇବେ। ଏହାପରେ ଏହାକୁ ରୁଟି ପରି ଗୋଲ କରି ବେଲି ଦେବେ। ଚାରିଆଡ଼େ ଭଲ ଭାବରେ ତେଲ ବା ଘିଅକୁ ଲଗାଇଦେବେ। ଏବେ ଏହାକୁ ଏହିପରି ଭାବେ ଫୋଲ୍ଡ କରିନେବେ। ଏବେ ସେଥିରେ ଅଟାକୁ ଦେଇ ଏହାକୁ ଭଲ ଭାବରେ ବେଲି ଦେବେ। ଦେଖନ୍ତୁ, ମୁଁ ଏହିପରି ଭାବେ ପରଟାକୁ ବେଲି ଦେଇଛି। ଏବେ ତାୱା ଗରମ କରି ସେଥିରେ ପରଟାକୁ ପକାଇବା। ଗୋଟେ ପଟ ସାଇଡ଼୍ ଭଲ ଭାବରେ ହେଇଗଲା ପରେ ଏହାକୁ ଓଲଟାଇ ଦେବା। ଏବେ ସେଥିରେ ତେଲ ବା ଘିଅକୁ ପକାଇ ଦୁଇ ପଟ ଯାକ ଭଲ ଭାବରେ ହେବା ପର୍ଯ୍ୟନ୍ତ ଏହାକୁ ସେକିଦେବେ। ଦେଖନ୍ତୁ, ପରଟା କିପରି ଲେୟାର ଭାବେ ବନିଛି। ଏବେ ଆମର ପରଟା ପ୍ରସ୍ତୁତ ହୋଇଗଲା। ଡାଲ ତଡ଼କା ବି ପ୍ରସ୍ତୁତ ହୋଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରି ସେଥିରେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଛି ଏବଂ ସେଥିରେ ମୁଁ ଗୋଟେ ବଟର୍କୁ ପକାଇଛି। ଆପଣ ପାଖେ ଯଦି ବଟର୍ ନାହିଁ, ଆପଣ ଘିଅକୁ ବି ୟୁଜ୍ କରିପାରିବେ। ଏହାକୁ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।